संकट तारिणी मंगला उदारु पुरी बार रेला
ଦିନସର ବନାରୀ ବାଞ୍ଛାସ ମସ୍ତେ ନୁ ଦେଖରି ଏତୁ ଦାରୁ ଚକ୍ରବର୍ତ୍ତୀ ଶାଶୁକୁ ବଚନ ବୋଲନ୍ତି ଅହେ ଓଷାରେ ବିଧି କଥା ପୂର୍ବ ମୁଁ ଯେମନ୍ତେ ବ୍ୟବସ୍ଥା ବଧୁ ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା ପ୍ରଥମେ ଜପୁଥିଲି ପ୍ରସାର ବେଡିଛି ଲବଣ ସାଗର ଏପକ୍ଷେ ଦୀପେ ସୁଧ ନୀର ବେଡିଛି ବଳୟ ଆକାର ଯଦି ସମୁଦ୍ର ବାର ଦୀପେ ଲବଣ ସମୁଦ୍ର ସମୀପେ ସୁରା ସମୁଦ୍ର ଯେ ରାଜ୍ୟ ସମସ୍ତ ଘରେ ଯେ କୁଶଳ ସମସ୍ତ ପିଣ୍ଡ ଦେଖରେ ମନ୍ଦେ ଯେ ମାଦେଇ ଘେନିଛୁ ବାଂଶର ବୁଲାଇ ଅଗ୍ରତେ ସୁବର୍ଣ୍ଣ ଚାନ୍ଦ ଦେଇ ମତେ ଶୁଣି ସମସ୍ତେ ଶୁଣି ସମସ୍ତେ ତ ସହିଲେ ଝିଅଙ୍କୁ ପିଅର କହିଲେ ଏଛାଡ଼ା କଥାକୁ ଗମାରେ ଦୂଷିଛୁ ନ ମିଳିଲା ପ୍ରାୟ କାଲି ବି ତେରେ ଗଡ଼ାଇବି 15 ଦିନେ ଚାନ୍ଦ ଦେବି ଶୁଣି ମୁଁ ସତତ ହୋଇ ବସିଲା ମାତା କୋଳେ ଯାଇ ଏମନ୍ତେ ରଜନୀ ଦିନ ଦେଖି ସାଧୁ ମାନେ ହରସେ ହେଲେ ନିଜ ମାନେ ସମୁଦ୍ରେ ବୋଇତ ମେଲିଲେ ସପତେ ବୋହୁକୁ ଡାକିଲେ ବୋଇତେ ଯାଉ ଅଛୁ ଆମେ ଘର ସମ୍ଭାଳିଯିବ ତୁମେ ଦେଖରେ ଦୈବର କୃତ୍ୟ ପିତା ସଙ୍ଗତେ ଗଲେ ମାତ ଯେମନ୍ତେ ଝିଅ ନ ଝୁରିବ ତେମନ୍ତେ ସେବା କରୁଥିବ ଭୋଜନ କରାଇବ ଆଣି କହିବା ପୂର୍ବର ସବାଣୀ ଦୋଳିରେ ଦୋଳି ପଚାରିବ ନିମିଷେ ହେଳନ କରିବ ଶୁଣିବ ଲତି ସାତ ଯାଏ ଝିଅଙ୍କୁ କାହିଁ କିଛି ଭୟ ନିରତେ ସେବା କରୁଥିବ କେଳରେ ହେଳନ କରିବୁ ତୁମକୁ ଦେଖିଲାନି ଆମେ ଓଳରେ ରହିଥିଲୁ ତମେ ଯେବେ ଯା ଉଚ୍ଚ ବାଣିଜ୍ୟରେ ଆଣିଛି ବଟି ଅଳଙ୍କାରେ କେବଳ ମୋର ସୁନା ଚୁଡ଼ି ଆଣିଛି ବଟି ରତ୍ନ ଜଡ଼ି କେବଳ ହୀରାର ବସଣୀ ମୋର ପାଇଥିବ ଆଣି କେବଳ ସୁବର୍ଣ୍ଣ କଙ୍କଣ ଆଣିଛି ବହୁ ମୋ ନିମନ୍ତ୍ରଣ କେବଳ ଅଷରତ୍ନ ତାରା କେବଳ କଞ୍ଜାମତି ହୀରା କେବଳ ହୀରା ବୋଲି କରି ଉତ୍ତମ ରୂପେ ଥିବ ଗଡ଼ି ଭାଇଙ୍କି ବୋଲେ ତ କହି ମୋ ପାଇଁ ଏଟା ଡାଲରେ ପତ୍ର ଥୋଇକି ଦୁଃଖ ପାଣି ପାଣି ବୁଲେଇ ଦେ ଆଉ ବାହାରେ ଦିଅ ବାହାରେ ଦେଇଦେବ ସେ ଝିଅ ତାର ହାତ ଲଗା ଇଏ ଦେ ଆଇନି କଳସରେ ସେ ନାଲି କପଡ଼ାଟା ଦେଇଦେବ ମନେ ନାହିଁ ମୋର ସେଠି ଠାକୁରଙ୍କୁ ଆଣିବି ଆର ପାଳେ ଆଣିନାହାନ୍ତି ପଳେଇ ଆଇଲି ତର ତରରେ